ହ୍ୟାଲୋ ଭିୟର୍ସ, ଜୟ ଜଗନ୍ନାଥ। ତେବେ ସାରା ରାଜ୍ୟରେ ଆରମ୍ଭ ହୋଇଗଲାଣି ଫନିର ତାଣ୍ଡବ। ତେବେ ମହାବାତ୍ୟା ଫନି ଲ୍ୟାଣ୍ଡଫଲ୍ର ପ୍ରଭାବ ଆରମ୍ଭ ହୋଇସାରିଛି। ପୁରୀର ନିକଟତର ହୋଇଆସୁଛି ଫନି। ତେବେ ତାଜା ଖବର ଅନୁସାରେ ପୁରୀରେ ଏବେ 74 କିଲୋମିଟରରୁ ଅଧିକ ପବନ ବହିବା ଆରମ୍ଭ କରିସାରିଛି ଏବଂ ଏହାର ପ୍ରଭାବରେ ଗୋପାଳପୁରରେ ମଧ୍ୟ ଘଟା ପ୍ରତି 85 କିଲୋମିଟରରୁ ଅଧିକ ପବନ ବହୁଛି। ସେପଟେ ବାତ୍ୟାର ଭୟାବହକୁ ଦୃଷ୍ଟିରେ ରଖି ଅଧିକ ଏନ୍ଡିଆର୍ଏଫ୍ ଟିମ୍ ମାଗୁଛି ରାଜ୍ୟ। କେନ୍ଦ୍ରରେ 20 ଅଧିକ ଏନ୍ଡିଆର୍ଏଫ୍ ଟିମ୍ ମାଗିଲା ଓଡ଼ିଶା। ପୂର୍ବରୁ ରାଜ୍ୟରେ 28 ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି। ତେବେ ପାଟଣାରୁ 6 ଏବଂ ବାରଣାସୀରୁ 4 ଟିମ୍ ମୁତୟନ ଅଛନ୍ତି। ତେବେ ରାଜ୍ୟ ସରକାର ଓଡ଼ିଶା ପାଇଁ ସମସ୍ତ ପ୍ରସ୍ତୁତି କରିସାରିଛି। ଏବେ ସାରା ରାଜ୍ୟରେ ବହୁତ ଜୋରେ ବର୍ଷା ସହ ପବନ ମଧ୍ୟ ଆରମ୍ଭ ହୋଇଗଲାଣି। ତେବେ ଦେଖାଯାଉ ଆଗକୁ କ'ଣ ରହୁଛି ପରିସ୍ଥିତି। ଆଶା କରୁଛି ସମସ୍ତେ ସେଫ୍ରେ ରୁହନ୍ତୁ ଏବଂ ଯାହାକୁ ବି ସେଫ୍ ଫିଲ୍ ହେଉନି ସେମାନେ ସେଫ୍ ସ୍ଥାନକୁ ଯାଇକି ରହିଯାଆନ୍ତୁ ଏବଂ ଜରୁରୀକାଳୀନ ଅବସ୍ଥାରେ ଟୋଲ୍ ଫ୍ରି ନମ୍ବର ଯାହା ରହିଛି ଆପଣ କଣ୍ଟାକ୍ଟ କରନ୍ତୁ ଏବଂ ସାହାଯ୍ୟ ମାଗନ୍ତୁ।